ଥରେ ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଥିଲା। ସେ ପୁଅଟି ଦେଖିବାକୁ ଏତେ ସୁନ୍ଦର ନଥିଲା, କିନ୍ତୁ ସେ ଝିଅଟି ପାଇଁ ସେ ପୁଅଟି ସବୁ କିଛି ଥିଲା। ସେ ସବୁବେଳେ ତାକୁ ନେଇ ସ୍ୱପ୍ନ ଦେଖୁଥିଲା, କେମିତି ତାର ବାକି ଜୀବନ ତା ସହ କଟିବ। ଦିନେ ତା ସାଙ୍ଗ ପିଲାମାନେ କହିଲେ, ତାକୁ ନେଇ ତୁ ଏତେ ସ୍ୱପ୍ନ ଦେଖୁଛୁ କ'ଣ ପାଇଁ, ଯେବେ ବି ତୁ ଜାଣିନୁ ସେ ତୋତେ ଭଲ ପାଉଛି କି ନା ନାହିଁ? ଆଉ ତୁ ତା ପାଖକୁ ଯାଇ ତୋ ଭଲ ପାଇବା ବିଷୟରେ କହ, ତାପରେ ଜଣା ପଡ଼ିବ ସେ ତୋତେ ଭଲ ପାଏ ନା ନାହିଁ। ସେ ଝିଅଟି ଭାବିଲା, ଏହା ବୋଧେ ଠିକ୍ କଥା, ତାକୁ ମୋ ମନ କଥା କହିଦେବା ଦରକାର। ସେ ପୁଅଟି ପ୍ରଥମରୁ ଜାଣିଥିଲା ସେ ଝିଅଟି ତାକୁ ଭଲ ପାଉଛି ବୋଲି। ସେ ଝିଅଟି କିଛି କହିବା ଆଗରୁ ସେ ପୁଅଟି ତାକୁ କହିଲା, ତମେ କ'ଣ ମୋତେ ଭଲ ପାଉଛ? ସେ ଝିଅଟି ତାକୁ ଚାହିଁ ଧୀରେ ସେ କହିଲା, ହଁ, ମୁଁ ତୁମକୁ ବହୁତ ଭଲ ପାଉଛି। ସେ ପୁଅଟି ତାକୁ କହିଲା, ମୁଁ ତ ଦେଖିବାକୁ ଭଲ ନୁହଁ, କ'ଣ ପାଇଁ ମୋତେ ଭଲ ପାଉଛ? ସେ ଝିଅଟି ତାକୁ ହସିକି କହିଲା, ଆରେ ବୁଦ୍ଧୁ, ସୁନ୍ଦର ତ ଆଜି ଅଛି, କାଲିକି ନଥିବ। ଭଲ ପାଇବା ସୁନ୍ଦର ଚେହେରାରୁ ହୁଏନି, ତାକୁ ବୁଝିପାରୁଥିବା ଗୋଟେ ସୁନ୍ଦର ହୃଦୟରୁ ହୁଏ, ବୁଝିଲ?